हेलो फ्रेंड्स, गुड मॉर्निंग ओडिशा। आज सकाल बहुत गुड़े गुरुत्वपूर्ण खबर आसी खबर गुड़ को आपण मैंने जानवा निहाती दरकार। तेब आसतु जाने कौन से ही गुरुत्वपूर्ण खबर गुड़िक। तेब तापूर्वर आपण को अनुरोध अटे जदि आपंक भिडियोटी भल लगे आपड़ लाइक करने सहित भिडियो को अधिक रू अधिक सेयार करेंगे। या सहित यह लाटेस्ट खबर सबको जानापी आम चैनल को सब्सक्राइब करूँ। तेब आसतु आरंभ कर आज खबर अभियान। तेब प्रथम बड़ खबरटी हूँ मोबाइल गेम खेलाड़ियों को पाई आसिला खुशी खबर। भारत में लॉन्च है स्वदेशी गेमिंग आप फौजी। मोबाइल गेम खेलाड़ियों को पाई आसिला खुशी खबर। भारत में लॉन्च है स्वदेशी गेमिंग आप फौजी। पूर्व दि जाता सूचना मुताबक 72वां साधारणतंत्र दिवस अवसर में लॉन्च है भारत स्वदेशी गेमिंग आप फौजी। एने आज अक्षय कुमार ट्वीट कर सूचना देते। तेज देशर ही गेम्र घोषणा से ही समय आसा जितेबाला गलन घाटी में भारत चीन मध्य बिवाद होता जहाँफल चीन किसी आप्स को ब्यान करते भारत सरकार। ब्यान होता आप लिस्ट में पबजी सामिल होता। यहपर देश में भारतीय गेमिंग आप फौजी गेम्र घोषणा होता। एवं यह गेम भारत में लॉन्च हो सारी। तो परवर्त खबरटी हूँ कोविड परीक्षार जितिय हार ठारा आगे। कोविड नमूना परीक्षार जितिय हार ठारा आगे रही। देश में प्रति 10 लक्ष जनसंख्यार 1,39,374 जन नमूना परीक्षा होता बेले ओडार यह 1,57,610 रही। ओडा उपर आहरी 16 राज्य और केन्द्रशासित अंचल रही। तेज दिल्ली में सर्वाधिक 5,58,226 जन परीक्षा होता जमापड़ी। तेज राज्य में एवं दैनिक कोरोना परीक्षा 25,000 संख्या तले रही। तेज गत 24 घंटे राज्य में 19,728 कोविड नमूना परीक्षा कर। तेज यह मिसाई राज्य में समुदाय 75,68,216 जन नमूना परीक्षा होती। तेज अपरपक्ष राज्य में एवं दैनिक कोरोना संक्रमण 150 तौक रही। तेज गत 24 घंटे राज्य में 130 जन कोरोना आक्रांत चिन्हट होती। तेज सुंदरगढ़ में सर्वाधिक 32 जन और संबलपुर में 14 जन आक्रांत चिन्हट होती। तेज अन्य जिले में संक्रमण एक अंक सीमित रही। तो परवर्त खबरटी हूँ आसला ताजा खबर। दिल्लीर अशांत स्थिति को नहीं गृह मंत्रालय जरूरी बैठक। हिंसा घटना को सबुठ निंदा। अनुमति मिलता रोड परिवर्ते अन्य रास्तार बाहर ट्राक्टर परेड। साधारणतंत्र दिवस सुजोग नहीं शांतिप्रिय आंदोलन नाम से सृष्टि होता अशांति। राजधानी दिल्ली में आज घटी एभली हिंसाकांड को नहीं जरूरी बैठक डाकी गृह मंत्रालय। सेपटे दिल्ली में व्यापक पुलिस फोर्स मुतयन होगा सहित तो सुरक्षा व्यवस्था को कड़ाकड़ी करने को निष्पत्ति गृह विभाग। तेज आंदोलनरत संगठन को ट्राक्टर परेड पर अनुमति देता दिल्ली पुलिस। तेज शांति श्रृंखलार सहित परिदर्शन होतीश्रुति संगठन किंतु राजधानी में अशांति स्थित सृष्टि होगा सहित व्यापक हिंसाकांड घटाई आंदोलनकारी। फल दिल्ली में देखा मिली आईन श्रृंखला परिस्थिति। तेज एभली परिस्थिति को दृष्टि रखी जरूरी बैठक डाकी गृह मंत्रालय। लालकिले हिंसा घटाई कृषक संयुक्त किसान मोर्चार निर्देश मिलवा पर सिंघु बॉर्डर को फेरुवा जमापड़ी। तेज परवर्त खबरटी हूँ आमेरिकियों को पाकिस्तान न जावाक बाइडेन परामर्श। पाकिस्तान चिंता बढ़ाइले बाइडेन। अमेरिका रे बाइडेन सरकार गढ़ा परे पाकिस्तान को लगला प्रथम झटका। पाकिस्तान न जावाक अमेरिकियों को सरकार परामर्श देते। तेज पाकिस्तान समेत 3 देश को जास नहीं आमेरिका आडभाइजरी जारी कर। आमेरिकार नागरिक मैंने दक्षिण एशिया पाकिस्तान बांग्लादेश और आफगानिस्तान देश को न जावाक बारण कर। जातायात नहीं सोमवार भिन्न भिन्न आडभाइजरी जारी कर वैदेशिक मंत्रालय। COVID-19 आतंकवाद और सांप्रदायिक हिंसा को दृष्टि रखी आमेरिका नागरिक मैंने पाकिस्तान न जावाक कह। आतंकवाद तथा संभाव्य संघर्ष आशंकर नागरिक मान भारत पाकिस्तान सीमा एलओसी निकटवर्ती अंचल गुड़ी को परिदर्शन करने को मना कर। परवर्त खबरटी हूँ राज्य सरकार निष्पत्ति एणिकी सरकारी स्कूल छात्र छात्री स्मार्ट क्लासरूम्रे पाठ पढ़ी पारे। एणिकी सरकारी स्कूल छात्र छात्री भी स्मार्ट क्लासरूम्रे पाठ पढ़े। क्लासरूम उन्नत मानर हो प्रोजेक्टर लगे शिक्षक शिक्षित आउ कलापटर भी व्यवहार करेंगे ना। घर विद्यालय पर सरकारी विद्यालय पिला अत्याधुनिक ढंग से शिक्षा प्रदान करने को राज्य सरकार निष्पत्ति नहीं। प्रारंभिक पर्यायर मो स्कूल अभियान मध्यम गतका भुवनेश्वर नयापरिस्थित IRC भिलेज हाईस्कल चारोट स्मार्ट क्लासरूम उद्घाटित हो। मो स्कूल अध्यक्षा सुस्मिता बागची मुख्य अतिथि भाव में जोगदे यही स्मार्ट क्लासरूम को विद्यालय छात्र छात्री उद्देश्य से उद्घाटन कर। श्रीमती बागची यही स्कूल स्मार्ट क्लासरूम पर 2 लक्ष टा व्यक्तिगत अनुदान प्रदान कर। परवर्त खबरटी हूँ ATM रु बाहर कागज पेस्ट रही 20,500 नोट फेरस्त ने मना कला बैंक। भारतीय स्टेट बैंक ATM रु बाहर कागज पेस्ट रही नोट फेरस्त ने मना कर बैंक। एमती में टा उठाई समस्या पड़ते जड़े चाषी। तेज यही सूचना योग्य सोमवार दिन बौद्ध जिला 4 छक स्थित भारतीय स्टेट बैंक ATM रु टा उठाक जाते स्थानीय अंचल जड़े चाषी। तेज से ATM रु 9,000 लिखाएं मोट 18,000 टा उठाई। तेज टा उठाया बेले कागज पेस्ट रही 20,500 नोट ATM रु बाहरी। तेज से ही नोट गुड़ी को से बैंक को नहीं फेरस्त करने को जाते सुधा से सबको नेबा को मना कर बैंक कर्तृपक्ष। परवर्त खबरटी हूँ TikTok सहित चाइनार यह 68 आप भारत में स्थायी भाव में ब्यान है।
ଭାରତ ଓ ଚାଇନା ମଧ୍ୟରେ ଡିଜିଟାଲ ୱାର୍ ତୀବ୍ର ହେବାରେ ଲାଗିଛି। ଜାତୀୟ ସୁରକ୍ଷା ଦୃଷ୍ଟିରୁ ଅସ୍ଥାୟୀ ଭାବରେ ବ୍ୟାନ୍ ହୋଇଥିବା 69ଟି ଚାଇନିଜ୍ ଆପ୍କୁ ଭାରତ ସରକାର ସ୍ଥାୟୀ ଭାବରେ ବ୍ୟାନ୍ କରିଛନ୍ତି। ସ୍ଥାୟୀ ଭାବରେ ବ୍ୟାନ୍ ହୋଇଥିବା ଆପ୍ସଗୁଡ଼ିକ ମଧ୍ୟରେ ବାଇଟି ଡ୍ୟାନ୍ସ, ଟିକ୍ଟକ୍, ବାଇଡୁ, ୱିଚାଟ୍, ଆଲିବାବାର ୟୁସି ବ୍ରାଉଜର୍, ସପିଂ ଆପ୍ କ୍ଲବ୍ ଫ୍ୟାକ୍ଟ୍ରି ଓ ୱିଗୋ ଲାଇଭ୍ ପ୍ରମୁଖ ରହିଛି। ତେବେ ଏଗୁଡ଼ିକ ସ୍ଥାୟୀ ଭାବରେ ଭାରତରେ ବନ୍ଦ ହେବାର ଅର୍ଥ ଏହିସବୁ ଆପ୍ ଆଉ ଦେଶରେ କାର୍ଯ୍ୟକ୍ଷମ ହୋଇପାରିବ ନାହିଁ। ଗତବର୍ଷ ଜୁନ୍ ମାସରୁ ଏହିସବୁ ଆପ୍ଗୁଡ଼ିକ ଭାରତୀୟ ବଜାରରେ ଅସିଦ୍ଧ ହୋଇସାରିଛି। ଗୁଗୁଲ୍ ପ୍ଲେ ଷ୍ଟୋର୍ରେ ମଧ୍ୟ ଏଗୁଡ଼ିକ ଉପଲବ୍ଧ ହେଉନାହିଁ। ତେବେ କୁହାଯାଉଥିଲା ଯେ ଅସ୍ଥାୟୀ ରୂପେ ବ୍ୟାନ୍ ହୋଇଥିବା ଆପ୍ଗୁଡ଼ିକୁ ସରକାର ପୁଣି କାର୍ଯ୍ୟକ୍ଷମ ହେବାକୁ ଅନୁମତି ଦେଇପାରନ୍ତି, ହେଲେ ଏବେ ଏହିସବୁ ଆପ୍ ସ୍ଥାୟୀ ରୂପରେ ଭାରତରେ ବ୍ୟାନ୍ ହୋଇଯାଇଛି। ତ ପରବର୍ତ୍ତୀ ଖବରଟି ହେଉଛି ଫିଲ୍ମ ଷ୍ଟାଇଲ୍ରେ ଲୁଟେରାକୁ ଗୋଡ଼େଇଲା ପୋଲିସ, ଆଗେ ଆଗେ ବାଇକ୍ରେ ଲୁଟେରା, ପଛେ ପଛେ କାର୍ରେ ପୋଲିସ। ଆଗେ ଆଗେ ବାଇକ୍ରେ ଚୋର, ପଛେ ପଛେ କାର୍ରେ ଗୋଡ଼ାଉଛି ପୋଲିସ। କୌଣସି ଫିଲ୍ମର ଦୃଶ୍ୟ ଭଳି ଲାଗୁଥିଲେ ବି ଏହା ଘଟଣାଟି ସତ୍ୟ। ଏହି ଚିତ୍ର ଆସିଛି ସମ୍ବଲପୁର ରେଙ୍ଗାଲି ଅଞ୍ଚଳରୁ। ସୂଚନା ଅନୁସାରେ ଜଣେ ଚାଷୀ ଗତ 15 ତାରିଖରେ ରେଙ୍ଗାଲି କୋଅପରେଟିଭ ବ୍ୟାଙ୍କରୁ ନିଜର ଧାନ ବିକ୍ରି ଟଙ୍କା ବାହାର କରି ଗାଡ଼ି ଡିକିରେ ରଖିଥିଲେ। ବାହାରପଲ୍ଲୀ ଗାଁର ଚାଷୀ ପ୍ରମୋଦ ପଟେଲ ଗାଡ଼ି ଡିକିରେ ଟଙ୍କା ରଖିଥିବା ବେଳେ ଗାଡ଼ି ଡିକି ଭାଙ୍ଗି 2 ଲକ୍ଷ ଟଙ୍କା ଧରି ଫେରାର ମାରିଥିଲେ ଚୋର। ତେବେ ଖବର ପାଇ ପୋଲିସ ବାଇକ୍ରେ ଦ୍ରୁତଗତିରେ ପଳାଉଥିବା ଚୋରକୁ ପିଛା କରିଥିଲେ। ରେଙ୍ଗାଲି ଥାନା ଅଧିକାରୀ ଧବଳେଶ୍ୱର ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ଚୋରକୁ କାବୁ କରିବାରେ ସଫଳ ହୋଇଥିଲେ। ଏପରିକି ଲୁଟ୍ ହୋଇଥିବା 2 ଲକ୍ଷ ଟଙ୍କା ଚାଷୀ ପ୍ରମୋଦ ପଟେଲଙ୍କୁ ଫେରାଇବା ପରେ ପୋଲିସର ଏହି ତତ୍ପରତା ପାଇଁ ଚାରିଆଡୁ ପ୍ରଶଂସାର ସୁଅ ଛୁଟିଛି। ତା ପରବର୍ତ୍ତୀ ଖବରଟି ହେଉଛି ଦେଶ ଦେଖିଲା ଓଡ଼ିଆ ପୁଅର ବୀରତ୍ୱ, ଗଣତନ୍ତ୍ର ଦିବସ ପରେଡ଼ରେ ଭାଗ ନେଇ ରାଜ୍ୟକୁ ଗୌରବାନ୍ୱିତ କରିଛନ୍ତି ଓଡ଼ିଆ ଯବାନ କାହ୍ନୁ ଚରଣ। ଦେଶ ଦେଖିଲା ଓଡ଼ିଆ ପୁଅର ବୀରତ୍ୱ, ଗଣତନ୍ତ୍ର ଦିବସ ଉପଲକ୍ଷେ ଦିଲ୍ଲୀରେ ହେଉଥିବା ପରେଡ଼ରେ ଓଡ଼ିଆ ଯବାନ କାହ୍ନୁ ଚରଣ ମିଶ୍ର ସାମିଲ ହେବା ସହିତ ରାଜ୍ୟ ପାଇଁ ଆଉ ଗୌରବ ଆଣିଦେଇଛନ୍ତି। ଦିଲ୍ଲୀ ରାଜପଥରେ ହୋଇଥିବା ପରେଡ଼ରେ ଓଟୋ ବାହିନୀରେ ସାମିଲ ହୋଇଛନ୍ତି କାହ୍ନୁ। ଗତ 2010ରୁ ଏହି ଓଟୋ ବାହିନୀ ସହିତ ପରେଡ଼ରେ ଭାଗ ନେଉଛନ୍ତି କାହ୍ନୁ ଚରଣ। ସୁନ୍ଦର ନିଶ ସଜା ପାଇଁ ସର୍ବଦା ଚର୍ଚ୍ଚାରେ ରହି ଆସିଥିବା କାହ୍ନୁ ବିଏସ୍ଏଫ୍ ଯବାନ ଭାବରେ ଦେଶର ସେବା କରୁଛନ୍ତି। ତେବେ ସୋର ଅଞ୍ଚଳର କାହ୍ନୁ ଚରଣ 1998 ରାଜସ୍ଥାନ ଯୋଧପୁର ଟ୍ରେନିଂ ହେଡ୍କ୍ୱାର୍ଟରରେ କନେଷ୍ଟବଳ ଭାବରେ ନିଯୁକ୍ତି ପାଇଥିଲେ। ଏବେ ସେ ପଦୋନ୍ନତି ପାଇ ହେଡ୍ କନେଷ୍ଟବଳ ଭାବରେ କାର୍ଯ୍ୟ କରୁଛନ୍ତି। 2010 କାହ୍ନୁ ଏହି ଓଟୋ ବାହିନୀ ସହିତ ସାମିଲ ହୋଇ ପରେଡ଼ରେ ଭାଗ ନେଉଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି ଚାଷୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲା ପୋଲିସ, ଦିଲ୍ଲୀରେ କୃଷକଙ୍କ ଟ୍ରାକ୍ଟର ରାଲି ବେଳେ ଅଭାବନୀୟ ପରିସ୍ଥିତି, ସୀମା ଭିତରକୁ ଗଲାବେଳେ ପୋଲିସ ସହିତ ମୁହାଁମୁହିଁ ଚାଷୀ। ଆଜି ଦିଲ୍ଲୀରେ 72ତମ ଗଣତନ୍ତ୍ର ଦିବସ ପରେଡ଼ ଉପରେ ଯେମିତି ନଜର ରହିଥିଲା ସେମିତି ଚାଷୀଙ୍କର ଟ୍ରାକ୍ଟର ରାଲିର ରୂପରେଖ କ'ଣ ହେବ ତା ଉପରେ ମଧ୍ୟ ରହିଥିଲା ସାରା ଦେଶ ନଜର। ଏହି ଫଟୋ ଉପରେ ଥରେ ନଜର ପକାନ୍ତୁ, ଏ ହେଉଛି ଚାଷୀଙ୍କର ଟ୍ରାକ୍ଟର ରାଲିର ଚିତ୍ର। ପୂର୍ବ ଘୋଷଣା ଅନୁସାରେ ଦିଲ୍ଲୀ ମାର୍ଚ୍ଚ କରିଛନ୍ତି ଚାଷୀ ସଂଗଠନ, ଆଉ ଏତିକି ବେଳେ ପୋଲିସ ଅଟକାଇବାରୁ ଦିଲ୍ଲୀ ସୀମାର ବିଭିନ୍ନ ସ୍ଥାନରେ ପୋଲିସ ଓ ଚାଷୀ ସଂଗଠନ ମୁହାଁମୁହିଁ ହୋଇଛନ୍ତି। କୃଷକଙ୍କର ଟ୍ରାକ୍ଟର ପରେଡ଼ ହେବା ପୂର୍ବରୁ ପୋଲିସ ବ୍ୟାରିକେଡ୍ ଭାଙ୍ଗି ଦେଇଛନ୍ତି ବିରୋଧ ପ୍ରଦର୍ଶନକାରୀ। ଆଜି ସକାଳେ ଆନ୍ଦୋଳନରତ କୃଷକ ସଂଗଠନ ଏକ ଗୋଷ୍ଠୀ ସିଂଘୁ ବର୍ଡରରେ ପୋଲିସ ବ୍ୟାରିକେଡ୍ ଭାଙ୍ଗି ପଦଯାତ୍ରା ଆରମ୍ଭ କରିଛନ୍ତି। ତେବେ ହଜାର ହଜାର କୃଷକ ପତାକା ଧରି ଚାଲି ଚାଲି ସିଂଘୁ ବର୍ଡରକୁ ଦିଲ୍ଲୀ ଅଭିମୁଖେ ଶୋଭାଯାତ୍ରାରେ ବାହାରିଥିଲେ। ଏହି ରାଲିରେ 5000 ଟ୍ରାକ୍ଟର ଏବଂ 5000 ଲୋକ ସାମିଲ ହେବା ପାଇଁ ଦିଲ୍ଲୀ ପୋଲିସର ଅନୁମତି ମିଳିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି ଏଣିକି ପୁରୁଣା ଗାଡ଼ିରେ ଲାଗିବ ସବୁଜ ଟିକସ, ପ୍ରଦୂଷଣକାରୀ ଗାଡ଼ିରେ ଲାଗୁ ହେବ ଗ୍ରୀନ୍ ଟ୍ୟାକ୍ସ, ଇଲେକ୍ଟ୍ରୋନିକ୍ ଯାନ ଟ୍ରାକ୍ଟରରୁ ଆଦାୟ ହେବ ନାହିଁ ଟିକସ। 8 ବର୍ଷରୁ ଅଧିକ ପୁରୁଣା ଫିଟନେସ୍ ସାର୍ଟିଫିକେଟ୍ ନବୀକରଣ ସମୟରେ ସଡ଼କ ଟିକସର 10% କିମ୍ବା 25% ରାଶିକୁ ସବୁଜ ଟିକସ ଭାବରେ ଆଦାୟ କରାଯିବ। ବ୍ୟକ୍ତିଗତ କାର୍ଯ୍ୟରେ ବ୍ୟବହାର ହେଉଥିବା 15 ବର୍ଷରୁ ଅଧିକ ପୁରୁଣା ଗାଡ଼ିର ପଞ୍ଜୀକରଣ ନବୀକରଣ ସମୟରେ ଏହି ଟିକସ ଆଦାୟ କରାଯିବ। ସିଟି ବସ୍ ଭଳି ଜନସାଧାରଣଙ୍କ ଗମନାଗମନରେ ବ୍ୟବହୃତ ହେଉଥିବା ଗାଡ଼ିରୁ କମ୍ ସବୁଜ ଟିକସ ଆଦାୟ କରାଯିବ। ଅତ୍ୟଧିକ ପ୍ରଦୂଷଣ ହେଉଥିବା ସହରରେ ପଞ୍ଜୀକରଣ ହୋଇଥିବା ଗାଡ଼ିଗୁଡ଼ିକଠାରୁ 50% ଭଳି ଉଚ୍ଚ ହାରରେ ଟିକସ ଆଦାୟ କରାଯିବ। ଗାଡ଼ି ଓ ସେଥିରେ ବ୍ୟବହାର ହେଉଥିବା ଇନ୍ଧନ ଅନୁସାରେ ଟିକସ କେତେ ରହିବ ତାହା ଧାର୍ଯ୍ୟ କରାଯିବ। ତେବେ କୃଷି କାର୍ଯ୍ୟରେ ବ୍ୟବହାର ହେଉଥିବା ଟ୍ରାକ୍ଟର, ହାର୍ଭେଷ୍ଟର ଓ ଟିଲରଗୁଡ଼ିକରେ ଏହି ଟିକସ ଲାଗୁ ହେବ ନାହିଁ। ତେବେ ଇଲେକ୍ଟ୍ରୋନିକ୍ ଯାନ, ସିଏନ୍ଜିରେ ଚାଲୁଥିବା ଗାଡ଼ି, ହାଇବ୍ରିଡ୍ ଗାଡ଼ିଗୁଡ଼ିକ ଉପରେ ମଧ୍ୟ ଏହି ଟିକସ ଲାଗୁ ହେବ ନାହିଁ। ସବୁଜ ଟିକସ ବାବଦରେ ଯେଉଁ ଅର୍ଥ ଆଦାୟ କରାଯିବ ତାହାକୁ ଏକ ସ୍ୱତନ୍ତ୍ର ଖାତାରେ ରଖାଯିବ। ପ୍ରଦୂଷଣକୁ ନିୟନ୍ତ୍ରଣ କରିବାରେ ତାହା ବ୍ୟବହୃତ ହେବ। ସରକାରୀ ବିଭାଗ ଓ ପିଏସ୍ୟୁ ସଂସ୍ଥାଗୁଡ଼ିକରେ ବ୍ୟବହାର ହେଉଥିବା 15 ବର୍ଷରୁ ଅଧିକ ପୁରୁଣା ଗାଡ଼ିଗୁଡ଼ିକର ପଞ୍ଜୀକରଣ ବାତିଲ କରିବା ଏବଂ ସ୍କ୍ରାପ୍ରେ ପରିଣତ କରିବା ସମ୍ପର୍କିତ ଏକ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି ଆପଣଙ୍କର ଆଧାର କାର୍ଡ ହୋଇନି ତ ଅପବ୍ୟବହାର, ତୁରନ୍ତ କରନ୍ତୁ ଯାଞ୍ଚ। ଆଜିର ଦୁନିଆରେ ଆଧାର କାର୍ଡ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ହୋଇଯାଇଛି। ସ୍କୁଲରେ ପିଲାଙ୍କର ଆଡମିସନ ଠାରୁ ନେଇ ସମସ୍ତ ସରକାରୀ ଯୋଜନାରେ ମିଳୁଥିବା ଲାଭ ପାଇବାକୁ ହେଲେ ଆଧାର କାର୍ଡ ଦରକାର ପଡ଼ିଥାଏ। ଏହା ବ୍ୟତୀତ ଏହା ଆହୁରି ଅନେକ କାମ ପାଇଁ ଆଧାର କାର୍ଡ ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ଜରୁରୀ ହୋଇଥାଏ। ତେବେ ୟୁନିକ୍ ଆଇଡେଣ୍ଟିଫିକେସନ ଅଥରିଟି ଅଫ୍ ଇଣ୍ଡିଆ ବା UIDAI ଦ୍ୱାରା ଜାରି ହୋଇଥିବା ଆଧାର କାର୍ଡରେ ଏକ ୟୁଜର ଡେମୋଗ୍ରାଫିକ୍ ଏବଂ ବାୟୋମେଟ୍ରିକ୍ ବିବରଣୀ ଏଣ୍ଟର କରାଯାଇଥାଏ। ତେବେ ଏହି କାରଣରୁ ଆଧାର କାର୍ଡ ହେବା ଠାରୁ ଏହାର ଅପଡେଟକୁ ନେଇ ଅନେକ ସମସ୍ୟା ଦେଖାଯାଉଥିଲା। ତେବେ ଆଧାରରେ 12 ଅଙ୍କର ଏକ ୟୁନିକ୍ ନମ୍ବର ଦେଖାଯାଇଥାଏ। ଆଧାର ଅପବ୍ୟବହାର ନ ହେଉ ଏଥିପାଇଁ ମଝିରେ ମଝିରେ ଅନେକ ପ୍ରକାର ପରିବର୍ତ୍ତନ ମଧ୍ୟ କରାଯାଉଛି। ତେବେ ଆଧାର ୱେବସାଇଟ୍ରେ ଆପଣ ଆଧାର ଅଥେଣ୍ଟିକେସନ ହିଷ୍ଟ୍ରିର ଏକ ଅପସନ୍ ଦିଆଯାଇଛି, ଯାହା ଜରିଆରେ ଆପଣ ଗତ 6 ମାସର ରେକର୍ଡକୁ ଚେକ୍ କରିପାରିବେ। ତେଣୁ ଏଥିପାଇଁ ଆସନ୍ତୁ ଜାଣିନେବା କ'ଣ କରିବାକୁ ପଡ଼ିବ। ତେବେ ସର୍ବପ୍ରଥମେ ଆପଣ UIDAI ଅଫିସିଆଲ ୱେବସାଇଟ୍କୁ ଯାଇ ଆଧାର ସେକ୍ସନକୁ ଯାଆନ୍ତୁ। ମାଇ ଆଧାର ଯିବା ପାଇଁ ଆପଣଙ୍କୁ ଆଧାର ଅଥେଣ୍ଟିକେସନ ହିଷ୍ଟ୍ରିକୁ ଯିବାକୁ ହେବ। ଏହାପରେ ଆପଣଙ୍କୁ ରେଜିଷ୍ଟର୍ଡ ମୋବାଇଲ ନମ୍ବର ଏକ OTP ଆସିବ, ତାହାକୁ ଭରିବା ପରେ ପରବର୍ତ୍ତୀ ଅପସନକୁ ଯିବାକୁ ହେବ। ଏହାପରେ ଡାଟା ରେଞ୍ଜର ଅପସନକୁ ଯିବାକୁ ହେବ, ଯାହାପରେ ଆପଣ 6 ମାସ
पर्यंत समस्त डाटा देखिपारे सकाल किसी बड़ गुरुत्वपूर्ण खबर गुड़िक तेज यही लाटेस्ट खबर सबको आज जानापी आम चैनल को सब्सक्राइब करने सहित भिडियो को अधिक रु अधिक सेयार करूँ। धन्यवाद।